हाय संग माने नमस्कार जय जगन्नाथ। आज सकाळु सकाळु वीडियो स्टार्ट कर देछि। आउ देखंतु आज कोन आछि पूरा मुंड बिंधार कारण आज आछि देखंतु देखौछि मुंड बिंधार कारणटा कोन एइटे देखंतु मुंड बिंधार कारण ये जो चुना माछ याकू माने बाछिबा बहुत कष्ट पूरा माने कहते नहीं से चुना माछ खाइबा टेस्ट किंतु बाछिया कष्ट बोले मुझे जमा आणानी देखला बेलू आज आमर पहुँची जाइए जन देती देखु सांग मैंने देखु माछ माने मिशन सक्सेसफुल है माने जीवन आज 32 वर्ष है मत जीवन फास्ट टाइम सब काम फास्ट टाइम पूरा फास्ट टाइम काम कराई माछ पे हाथ धरी आपने बाछी फिर देखो पूरा माने सबुठार दुनिया डिफिकल्ट काम है यहाँ ये चुना माछ बाछा मुझे तो भलसे बाछी पानी छेचरा मेचरा कर देती किंतु फास्ट टाइम करी मो जीवन फास्ट टाइम ये माछ मो जीवन फास्ट टाइम आ मो बो जी देखिबो ये वीडियो कहयो माने जो जो काम वो जो कहता करी आगु केबे करूची हैला बो देखिलो तो जे केते माछ बाछी मैंने देखो तो पूरा देखो भजा हो गला केमी बाछवा तो गोटा घंटे लगे आ भजा एमती हो फास्ट टाइम तो बाछिली एत माने कष्ट से लोक नॉन भेज खाऊना भेज खाइबे ठीक देखो एटा को एमती पूरा भाजी देची पूरा लाल लाल करके आपको एमती भी खाई हम आपको सोरिष मसला दे कर भावुची खाई किंतु निजे कर फास्ट टाइम बच्चा तो करवा यही चुना माछ थरे माने माने आगुर तो झील बेले टोटाली माछ फाछ बन नी कि किसी करनथिले एठी आसला पर ये काम सब करिया पड़ुछ फास्ट टाइम हमर आसला मो माने बाहागर पर जो आनिथिलु ये चुना माछ मु तो माछ धरे ना से मो हस्बैंड को कहली बाछिया पे हस्बैंड बाछी आ से दिन आमर जगटा होता सी पूरा घंटे बस ठिया बाछिले बाछिले जे लास्ट बोल कहले माछ आ दिने आसो ना घर आज भी से माछ आसी मुझे देखिले कह तू से दिन बन नु आज के बन सांग मैंने एपर्तंत गाधुआ गाधुआ है आसिक टाइम केते आसिक 11टा बजला गाधेनी भिडियो बोली आईषटा माने एक तो बाछिया को समय लगे असना असना हो एकाथर भाजी दे थोदेवी तापर आसी मसला कर तरकारी करी आग भाजीदेवी ना तेल फेल चिटक ना देखो सांग मैंने तेल चिटक बोली मुझे केमी सब व्यवस्था कर ये सब मोर जुगाड़ जुगाड़ तेल चिटक तथा देखुना केमी पेपर पर के तेल ना गैस पूरा असना हो तथापि ये सब देखो केते तेल से आपको सब पकड़ बासन बासन अच्छे पड़ो ना मुझे सब पेपर दे देती एत बाटे तो चिटिक आसपारे एठे भी से पेपर लगे जो छिटकुची बोली आईष फाइष हम बाहर माने गाँ ठीक है चुली रे करदे बाहर जहाँ पड़ो से लिप लेप देले सरला ये जो घर भितर आईष कर जो चारिआडे छिटा फिटा भारी टेंशन ना कौन सांग मैंने भजा भजी तो हो गला तेज चल गाधेवा ये जो से 11 बजे गाधे नहीं पर्यंत जाऊँ गाधे पड़े टे गाधे ठाकुर पूजा हम केते कौन कम लानी झील शोची तापर आसिले रोषे करवा माछ भात भजा सरीगला जाए गाधे पड़े शीघ्र शीघ्र पूरा असना लगे आती पूरा माछ भात बन हाथ हाथ स्मेल करूनी बहुत थर धोई देती हाथ सब तो नुआ नुआ मो जीवन फास्ट टाइम कर माने केबे भी मो माछ बाछि नथि एटी कौन आमर माछ कौन जो बाछिक दे दिखती जो आने जब तुम मंडी आण डायरेक्ट माछ मंडी से बहुत बहुत माछ मैंने केजी केजी आने पड़ो से बाछिक दिखते से माछटा को आनी घरे बाछा पड़े से आने ना आम जो छोट मार्केट जोटा से माछ बाछी कहले से बाछिक देते सामान चलते गाधे पड़े आम ठाकुर भगवान पूजा करदे रोषे कला बेले सागर कथा चल सांग मैंने देखु भात भात रेडी भात हो से जो माछ को भावुची ये जो ये माछ जो कौन फली माछ को टमाटो देकिना टमाटो दे सुखसुखिया टाइप करदेवी जो चटचटी कहते से करदेवी टमाटो तो पुड़े खंड टमाटो काट देजी आ पिज आ सी जो चुना माछ को बेसर करवा
ନା ଆପଣ ସାଙ୍ଗମାନେ ଚାଲନ୍ତୁ ରୋଷେଇ କରିବା। ମାନେ ସେ ଯେଉଁ ଇଏ କରିବା ପିଆଜ ଟିକେ ପକାଇବା। ପିଆଜ ପଡ଼ିକି ଟିକେ ଅଧିକା ଟମାଟୋ ଦେଇକିନା କରିବା ଭଲ ଲାଗିବ। ଆଉ ଏଥିରେ ଯାହା ହେବ ଅଦା ରସୁଣ ପେଷ୍ଟ, ଆଉ ସେଥିରେ ତ ସୋରିଷ ମସଲା ଦିଆହେବ। ମାନେ ଏଥିରେ ଅଦା ରସୁଣ ପେଷ୍ଟ ଦେବା। ଆଉ ଦେଖନ୍ତୁ ଅଦା ରସୁଣ ପେଷ୍ଟ କରିକିନା ଅଦା ରସୁଣ ଲଙ୍କା କରିକି ପେଷ୍ଟ କରିକି ରଖିଦେଇକି ଫ୍ରିଜରେ, କାରଣ ଝିଅ ସବୁବେଳେ ମାନେ ମୁଁ ଯେତେବେଳେ ରୋଷେଇ କରୁଛି ଝିଅ ଶୋଇଥିବ ନା ମସଲା କରିବାକୁ ଗଲେ ସେ ଉଠି ପଡ଼ିବ। ମୁଁ ସେଇଥିପାଇଁ ମସଲା ପୁରା ଫୁଲ୍ ଏତେ କରି ରଖିଦେଇଛି, ସିଏ ଆରାମସେ ପଳେଇବ 10 ଦିନ ଭଳିଆ 10 ଦିନ ଭଳିଆ ପଳେଇବ। ରୋଷେଇ କରିବାକୁ ବି ସହଜ। ମସଲାଟା ରହିଥିବ ତାପରେ ଯାହା ପରିବା ଯାହା କରନି ଏ ଯେଉଁ ମସଲା କରି ରଖିଥାନ୍ତି ସବୁ ମାନେ ଯେଉଁ ଅଦା ରସୁଣ ପେଷ୍ଟ ଯେଉଁଥିରେ ସବୁ ପଡ଼େ ସେଇଗୁଡ଼ା ରଖନ୍ତୁ ହେଇସାରିବ। ଟମାଟୋ ଦେଇଦେବି, ତାପରେ ସେଇ ମସଲାରେ ହଳଦୀ ଗୁଣ୍ଡ, ଲୁଣ ଆଉ ଟିକେ ଲଙ୍କା ଗୁଣ୍ଡ ଦେବି। ଆକୁ ଦେଇକିନା ପୁରା ଭଲସେ କଷିବା। ଆକୁ ଏଇଟା କଷାଟା ପୁରା ଭଲସେ ହେଇଗଲେ ତା ସେଥିରେ ପାଣି ଦେଇଦେବା। ପାଣି ଟିକେ ଅଳ୍ପ ଟିକେ ପାଣି ଦିଆହେବ। ପାଣି ଟିକେ ଫୁଟିଲେ ମାଛକୁ ତା ଦେଇଦେବା। ମାଛକୁ ଦେଇଦେଇକି ଇଏ ତ ସୁପ ଟାଇପ୍ ହବ, ଅଳ୍ପ ପାଣି ଦିଆହେବ। ଆଉ ସିଏ ପାଇଁ ଆମ୍ବୁଲ ପଡ଼ିକିନା ହବ। ସାଙ୍ଗମାନେ ଦେଖନ୍ତୁ ଆମ୍ବୁଲ ଯେଉଁ ଚୁନା ମାଛରେ ପକେଇ ଚଟଚଟ କରିବା। ସେ ଚୁନା ମାଛ ରାଇ ଆମ୍ବୁଲ ଦେଇକିନା ଆମେ କିନ୍ତୁ ମୁଁ ଯେତେବେଳେ ମାନେ ଘରେ ଥିଲି ଛୋଟ ହେଇଥିଲୁ, ଘରେ ଥିଲାବେଳେ ତ ବଡ଼ ହେଲେ ସେତେବେଳେ ବି ତ ମିଳୁନି, ଧୀରେ ଧୀରେ ସବୁ ସେ ଗଲାନି। ଗାଁରେ ଆଗରୁ ଯେତେବେଳେ ଆମେ ଛୋଟ ହେଇଥିଲୁ ଏ ଚୁନା ମାଛ ମିଳେ, ମୋ ବୋଉ ତାକୁ କରେଥିଲି ନା ଯେଉଁ କଇଁ କଟା ଦେଇକିନା କରେ, ବଢ଼ିଆ ଟେଷ୍ଟ ଲାଗେ କଇଁ କଟା। ଆଉ ଗାଁରେ ଶୀତ ଦିନ ଯେତେବେଳେ ହୁଏ ଯେଉଁ ଗୋଟେ ଖଟା ଖଟା ଗୋଟେ ଭେଣ୍ଡି ଭଳିଆ ଗୋଟେ ମିଳେନି, ଭେଣ୍ଡି ଖଟା ଭେଣ୍ଡି ନା କଣଟା କୁହନ୍ତି, ସେଇଟାକୁ ପକେଇ କରନ୍ତି, ବଢ଼ିଆ ଟେଷ୍ଟ ଲାଗେ। ମିକ୍ସ ଯେଉଁ ସବୁ ପୁରା ଚୁନା ମାଛ। ଦେଖୁନ ସାଙ୍ଗମାନେ ମସଲା ହେଇଗଲାଣି, ପୁରା ତେଲ ବାହାରିଗଲାଣି ମସଲାରେ। ଏବେ ପାଣି ଦେଇଦେବା। ମାଛ ଶୁଖି ହବ, ଅଳ୍ପ ଟିକେ ପାଣି ଦେବା, ଅଳ୍ପ ବି ମାଛ। ପାଣି ପୁରା ଗବ ହେଇ ଫୁଟିଗଲେ ତାପରେ ମାଛ ଦେବା। ପାଣି ଫୁଟିଗଲାଣି, ଟିକେ ଟିକେ ଫୁଟୁଛି, ମାନେ ଜୋର ଫୁଟେନି। ଏବେ ଦେଇଦେବା ମାଛ। ତମର କି ତରକାରୀ ଆଜି ରବିବାର ତମର ଆଇଁଷ ଖାଉନା? ମୁଁ ଆଣିନି ମାଛ ବୋଲି ଆଣିଲେ ବୋଲି ମୁଁ କଲି, ନହେଲେ ଜମା କରୁନଥାନ୍ତି। କଖାରୁ ଫୁଲ ପିଠାଟା ଭଲ ଲାଗେ। ଚାଉଳ ଅଙ୍ଗୁର ଆଣି କଲେ ହବ। ଏଠି ଯୋଉ ଅଙ୍ଗୁର ଦଉଥିବା ପିଠାରେ ଟିକେ ଅଙ୍ଗୁର ମିଳୁନି, ଅଙ୍ଗୁର ପ୍ରେସ୍ କରିଦେବା, ଅଙ୍ଗୁର ଟିକେ ବଡ଼ ହେଇଯାଇଥିବ, ଫେଟେଇବନି। ଦେଖ ସାଙ୍ଗମାନେ ଯେଉଁ ସେ ଚୁନା ମାଛକୁ ଇଏ କରିବେ ବୋଲି ସେଥିରେ ପକେଇ, ମାନେ ଫାଷ୍ଟ ଟିକେ ତେଲ, ଅଳ୍ପ ଟିକେ ତେଲ ପକେଇ, କାରଣ ଯେଉଁ ମାଛ ଭାଜିଲା ବେଳେ ବହୁତ ତେଲ ପକେଇ ଭାଜିଥିଲି। ଅଳ୍ପ ଟିକେ ତେଲ ଆଉ ଟିକେ ପଞ୍ଚ ଫୁଟଣ ପକେଇଦେଲି, ଆଉ ଟିକେ ଯେଉଁ ଆମର ପିଆଜ ପକେଇଦେଲି। ପକେଇ ତା ଦେହରେ ମସଲା ଦେଇଦେଲି, ସୋରିଷ ମସଲା ଏତେ କଷା ହେବନି, ବେଶୀ କଷିଲେ ପିତା ଲାଗିବ। ସେ ପାଣି ଦେଇଦେବ।
ପାଣିରେ ଏକାଥରେ ଆମ୍ବୁଲ ପକେଇଦେବେ। ଫୁଟିଗଲେ ଦବା ମିଶିଯିବ। ବଢ଼ିଆ ଦେଖା এটা ଫୁଟିଗଲେ ସେଥିରେ ମାଛଟାକୁ ଦବା ଆଉ। ଏଇଠି ଦେଖନ୍ତୁ କେମିତିଆ ଦେଖାଉଛି ତ ଭଲ, କିନ୍ତୁ ଖାଇଲେ ମାନେ ଜଣା ପଡ଼ିବ କେମିତିଆ ହେଇଛି ଆଉ। ମାନେ ପାଣି ଫୁଟିଗଲାଣି, ଏବେ ଦେଇଦେବା। ଆଉ ଟିକେ ଖାଲି ମାନେ ଦେଇଛି ପାଣି ତ ଅଳ୍ପ, ଟିକେ ଝୋଳଟା ମାନେ ଶୁଖିଗଲେ ଅଳ୍ପ ଅଳ୍ପ ରଖିକିନା ବନ୍ଦ କରିଦେବା, ସେଥିରେ ଟାଣି ନେଇଯିବ। ଆସନ୍ତୁ ଦେଖିବା ମାନେ ଯେଉଁ ଚୁନା ମାଛ ତରକାରୀଟା ମାନେ ସୋରିଷ ଆମ୍ବୁଲ ରାଇଟା କେମିତିଆ ହେଇଛି ଦେଖିବା। ପୁରା ପରଫେକ୍ଟ ହେଇଗଲାଣି, ପୁରା ଜୁକ୍ ହେଉଛି। ଏଇ ଷ୍ଟେଜ୍ରେ ବନ୍ଦ କରିଦେଲେ ସେ ଟାଣି ଯାହା ଅଛି ସେଟା ଟାଣି ନେଇଯିବ। ପୁରା ବନ୍ଦ, ଗ୍ୟାସ୍ ବନ୍ଦ ରେଡି ହେଇଗଲା ସବୁ। ଭାତ ତରକାରୀ, 2ଟା ମାଛ ତରକାରୀ ଆଜି। ଝିଅ ଉଠି ସାରିଲାଣି, ସେପଟେ ପୁଅ ଧରିଛି ତାକୁ। ଏବେ ଖାଇବା ଟାଇମ୍ ଆସି ଗୋଟେ ହେଲାଣି ସାଙ୍ଗମାନେ, କ'ଣ କହିବେ ଆଜି 3ଟା ବାଜିଲାଣି। ସବୁ ଚାଲନ୍ତୁ ଖାଇବା, ଆଉ ଖାଇକି ଆପଣମାନଙ୍କୁ କହୁଛି କେମିତି ଲାଗୁଛି ନା କ'ଣ। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ପୁରା ଦେଖନ୍ତୁ କିଚେନ୍ ପୁରା କ୍ଲିନ୍। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ ସବୁବେଳେ ରୋଷେଇ କଲା ଭିତରେ ହିଁ ସବୁ ସଫା କରିଦିଏ, ସବୁ କ୍ଲିନ୍ କ୍ଲାନ୍ କରିଦେଲି, ଆଉ ପଛରେ କରିବାକୁ ପଡ଼େନି। ପୁରା ସବୁ ଏଇଟା ହେଲା ଚୁନା ମାଛ, ଏଇଟା ହେଲା ଆମର ଏ ମାଛ ତ ଆଉ ଦେଖନ୍ତୁ ଦେଖାଉଛି କେମିତି, ଖାଲି ବାଢ଼ିକି ଖାଇବା ଆଉ କ'ଣ। ସାଙ୍ଗମାନେ ଚାଲନ୍ତୁ ଖାଇବା। ମାନେ ଦେଖନ୍ତୁ ଆମ ପୁଅ ପାଇଁ ବାଢ଼ିଦେଲି, ସିଏ କହିଲା ମୁଁ ପଖାଳ ଖାଇବି ବୋଲି ତାକୁ ଭାତ ପଖାଳିକି ତାକୁ ଦେଇଦେଇଛି, ସେ ଖାଇବା ଏବେ। ଆଉ ଝିଅକୁ ଧରିଛି, ଝିଅ ଉଠି ସାରିଲାଣି, ତାକୁ ଭୋକ ଲାଗିଲାଣି, କାନ୍ଦିଲାଣି। ମୁଁ ଯାଉ ତାକୁ ଖାଇବାକୁ ଦେବି, ଆଉ ପୁଅ ଖାଇବ ଆଉ। ଭାଇ ଖାଉଛି ସେଟା, ସେଇ ଯୋଉ ଚୁନା ମାଛ ଖାଇକି ଦେଖିନି କ'ଣ ଲାଗୁଛି। ଚୁନା ମାଛ ଯୋଉ ଖଟା ହେଇଛି ନା କ'ଣ ଦେଖିନି, ଆମ୍ବୁଲ ପକେଇଛି 2ଟା, ତତେ ଗୋଟେ ଆମ୍ବୁଲ ଦେଇଛି। ଲୁଣ କ'ଣ ଠିକ୍ ହେଇଛି? ଠିକ୍ ହେଇଛି ତ, ଖଟା ହେଇନି ଏତେ। ଆଉ ତୁ କହୁଛୁ ଖଟା ହେଇଯିବୁ, ସେଇଟା 2ଟା ଆମ୍ବୁଲ ପକେଇଛି। ଭଲ ଲାଗୁଛି ତ। ଆଉ ସେଟା ଆମ 2ଟା ବଡ଼ ବଡ଼ ଟମାଟୋ ପକେଇଛି। ସେଟାକୁ ପୁରା ମାନେ ଭାଙ୍ଗିକି ଖାଇବୁ ନା, ପୁରା ଧରିକି ଗୋଟେ ଗୋଟେ ମାଛ ଖାଇଦେବୁ। ସେ ତ ପୁରା ଛାଣି ଦେଇଥିଲି ତେଲରେ ନା। ଭାଇ ଖାଉଛି, ସାଙ୍ଗମାନେ ପଳେଇ ଆସିଲି ଖାଇବା ପାଇଁ। ଖାଉଛି ତ ମାଛ ତରକାରୀ ତ ବଢ଼ିଆ, ମାନେ ଦେଖିଲା ବେଳକୁ ଲୋଭ ଆସିଯାଉଛି। ଆଉ ଖାଇକି କହୁଛି କେତେ ଲାଗୁଛି ନା କ'ଣ। ଏଇ ଯୋଉ ହଳି ମାଛର ଯୋଉ ମସଲାଟା ପୁରା ବଢ଼ିଆ ହେଇଛି, ପୁରା ଘର ଭଳିଆ ଲାଗୁଛି। ବୋଉ ଭଳିଆ ରାନ୍ଧେ ଆଉ, ତାକୁ ଠିକ୍ ରାନ୍ଧି ଦେଇଛି ଆଜି ଆଉ। ମୋ ବୋଉ ଏମିତି ରାନ୍ଧେ। ତାହେଲେ ପୁରା ଆଜି ମିଶନ ଆଜି ପୁରା ସକ୍ସେସଫୁଲ୍ ଆଉ। ବଛା ତରକାରୀ ରନ୍ଧା ସବୁ ବଢ଼ିଆ ହେଇଛି। ଭଲ ଲାଗୁଛି। ଆରେ ସାଙ୍ଗରା ଭଲ ଲାଗୁଛି। ମୋ ବୋଉ ଭଳିଆ ରାନ୍ଧି ପୁରା ରାନ୍ଧିଛି ଆଜି ଆଉ।
ଚୁନା ମାଛ ବେସର ପରଫେକ୍ଟ ପରଫେକ୍ଟ ସାଙ୍ଗମାନେ ମାନେ ଆସନ୍ତୁ ଜଲ୍ଦି ଖାଇବେ ଯଦି ଖାଇବେ କଥାବାର୍ତ୍ତା ବେଶୀ ନ କରିକି ଏତେ ବଢ଼ିଆ ମୁଁ ରନ୍ଧା ହେଇକି ପିଲାଟି ଶୋଇଛି ଶୋଇଛି ଘରଟା ଝାଡ଼ୁ କରିଦେବି ସନ୍ଧ୍ୟା ହେଇନି 4:30 ଘରଟା ଝାଡ଼ୁ କରିଦେବି ଯଦି ଉଠିଥିବ ଧରିବି ନହେଲେ ଦେଖିବା ମୁଁ ଭାବୁଥିଲା ଟିକେ ମାର୍କେଟ ଯିବି ବୋଲି ଝିଅ ତ ଶୋଇ ପଡ଼ିଲାଣି ସେ ଉଠୁ ଯଦି ହେଲା ଯିବି ସାଙ୍ଗମାନେ ଘର ଓଳେଇ ଦେଲି ଏଠି ଝିଅ ତ ଶୋଇଛି ଟିକେ ବସିବା 4:30 ହେଲାଣି ଟିକେ ଶୋଇଥିଲେ ହେଇଥାନ୍ତା ନିଦ ଲାଗୁଥିଲା କରି ସାଙ୍ଗମାନେ ସବୁବେଳେ ଖାଇ ପିଇକି ବାସନ ମାଜିକି ଆସିଲା ବେଳକୁ 4:30 ଏଠି ମୋ ରାଣୀ ଶୋଇଛି ସାଙ୍ଗମାନେ ଓଲଟିରେ ବି ତା ବାବା ଆସିଥାନ୍ତେ ଟିକେ ଭଲ ଲାଗିଥାନ୍ତା ଝିଅ ମୁଁ ତା ବାବା ଝିଅର ଏଥର ମାନେ ଫାଷ୍ଟ ହୋଲିଟା ଆଉ ଟିକେ ଫଟୋ ଉଠେଇଥାନ୍ତୁ ଦେଖିଲା ତା ବାବା ତ ଆସିବେନି ଗୋଟେ ଦିନ ଛୁଟି ଅଛି କାଲି ସେ କହୁଥିଲେ ଗୋଟେ ଦିନ ଆସିବେ ସମ୍ବଲପୁରରୁ ଆସିକି ପହଞ୍ଚିଲା ବେଳକୁ ଗୋଟେ ଦିନ ମାନେ ରାତିରେ ବସିଲେ ଆସି ସକାଳେ ପହଞ୍ଚିବେ ଆଉ ସେଇ ଦିନଟା ରହିଯିବେ ପୁଣି ରାତିରେ ବାହାରିବେ ଏମିତି ବି ତାଙ୍କୁ ବି କଷ୍ଟ ଟାୟାର୍ଡ ହେଇକିନା ଆସିବେ ମାନେ ଥକାନ ଘରେ ଫେରି ଥକାନ ଘରେ ଯିବେ ରହିପାରିବେନି ଟିକେ ମୋତେ ବି ଭଲ ଲାଗେନା ସାଙ୍ଗେ ପଳେଇଗଲେ ସେଥିପାଇଁ ମୁଁ କହୁଥିଲି ଯଦି ଛୁଟି 2-3 ଦିନ ଥାନ୍ତା ଆସିଥାନ୍ତା କ'ଣ ଗୋଟେ ଦିନ ଛୁଟିରେ ଆସିବ ସେମାନେ ସବୁ ବୋଲି କ'ଣ କେମିତି ମନାଉଛନ୍ତି କହିବେ ମୋର ଝିଅର ମୋର ଆଉ ଆମେ ତ କୁଆଡ଼େ ଯାଇପାରିବୁନି ଏଇଠି ଆମ ଝିଅ ମୋ ଝିଅ ମୋର ହୋଲି ଖେଳି ପକେଇବ ଆଉ ତା ବାବାଙ୍କ ସାଙ୍ଗରେ ମାନେ ଫୋନ୍ରେ କଥା ହେଇକି ଆଉ କ'ଣ ସାଙ୍ଗମାନେ ମୋ ସାଙ୍ଗମାନେ ଦେଖିବା ଭିଡ଼ିଓ କେତେବେଳେ ଯାଏ କଣ୍ଟିନ୍ୟୁ କରିପାରୁଛୁ କି ନାହିଁ ସାଙ୍ଗମାନେ ଏଇଠି ଦେଖନ୍ତୁ ରାତିରେ ଝିଅ ଟିକେ ଟମି ଟାଇମ୍ ଦେଉଥିଲି ଆଉ ତାକୁ ଉପରକୁ ଟେକିଲା ବେଳକୁ ସେ ଖାଲି ଖସି ତଳକୁ ପଳେଇ ଯାଉଛି ତାର ଏମିତି ସବୁ ନାଟକ ଏବେ ଚାଲିଛି ହଉ ସାଙ୍ଗମାନେ ଏବେ ମୁଁ ରହୁଛି ଯେଉଁ ଆପଣମାନଙ୍କୁ ଯଦି ଭିଡ଼ିଓଟା ଟିକେ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ରହୁଛି ଟାଟା ବାଏ ବାଏ ଗୁଡ଼୍ ନାଇଟ୍ ଦେଖନ୍ତୁ ମୋ ମାମା କେମିତି ଅନେଇଛି ରହୁଛି ସାଙ୍ଗମାନେ।